ଦେଖନ୍ତୁ ଆଜ୍ଞା ମୁଁ ଆସି ଶାସନ ଗାଁରେ ପହଞ୍ଚି ଶାସନ ଗାଁର ପ୍ରବଳ ବର୍ଷା ହେବା ହେତୁ ମୁଁ ଆସି ଶିବ ମନ୍ଦିର ପାଖରେ ଗୋଟେ ବସିଛି। ପ୍ରବଳ ବର୍ଷା ଦେଖିପାରୁଥିବେ। ଦେଖିପାରୁଥିବେ ଶାସନ ରୋହିତ ଏ ଶାସନ ଶିବ ମନ୍ଦିରର ଚତୁଃପାର୍ଶ୍ୱ ମୁଁ ଆପଣଙ୍କୁ ଦେଖାଉଛି। ଶିବ ମନ୍ଦିର ପାଖରେ ଷଣ୍ଢ ମଣ୍ଡ ବାସୁଆ ବଳଦ ଅଛନ୍ତି। ଶିବ ମନ୍ଦିର ପାଖରେ ମୁଁ ମଧ୍ୟ ଅଛି। ଶିବ ମନ୍ଦିର ପାଖରେ ମୁଁ ଅଛି ବର୍ତ୍ତମାନ। ଆପଣମାନଙ୍କୁ ମନ୍ଦିର ଚତୁଃପାର୍ଶ୍ୱ ଦେଖାଇଲି।